ହ୍ୟାଲୋ ଶ୍ରୋତା ବନ୍ଧୁ, ନମସ୍କାର। ଏସ୍ ଟି ଏମ୍ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ମୋ ଚ୍ୟାନେଲର ନ୍ୟୁଜ୍ ଖବର ପାଇପାରିବେ। ପ୍ରଥମ ଖବର, କାଲି ଓଡ଼ିଶାରେ ହେବ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ସ ରନ୍ସ। ଆସନ୍ତାକାଲି ଓଡ଼ିଶାରେ ହେବ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରାଏଲ୍ସ ରନ୍। ପୁରୀ ହାବଡ଼ା ବନ୍ଦେ ଭାରତ ଏକ୍ସପ୍ରେସ ପାଇଁ କାଲି ଓଡ଼ିଶାରେ ଟ୍ରାଏଲ୍ସ ରନ୍ସ କରାଯିବ। ସକାଳ 6ଟା 10 ମିନିଟ୍ରେ ହାବଡ଼ା ଠାରୁ ଯାତ୍ରା ଆରମ୍ଭ କରିବ ବନ୍ଦେ ଭାରତ ଏକ୍ସପ୍ରେସ। ହାବଡ଼ା ପରେ ଖଡ଼ଗପୁର, ଭଦ୍ରକ, ଯାଜପୁର, କଟକରେ 2 ମିନିଟ୍ ଲେଖାଏଁ ରହିବ। ତାପରେ କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ 2 ମିନିଟ୍ ଲେଖାଏଁ ରହି ପୁରୀରେ ମଧ୍ୟାହ୍ନ 12ଟା 35 ମିନିଟ୍ ପର୍ଯ୍ୟନ୍ତ ରହିବ। ପୁଣି ଅପରାହ୍ନ 1ଟା 50 ମିନିଟ୍ର ପୁରୀର ହାୱଡ଼ା ଅଭିମୁଖେ ଯାତ୍ରା କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଇନଷ୍ଟାମାର୍ଟ ପାଇଁ 10,000 ନିଯୁକ୍ତି ସୃଷ୍ଟି କରିବ ସ୍ୱିଗି, ଆପନା ସହିତ କଳା ଚୁକ୍ତି। ବର୍ତ୍ତମାନ ଦେଶର ବିଭିନ୍ନ ମେଟ୍ରୋ ସିଟିସ୍ ତଥା ବଡ଼ ସହରମାନଙ୍କରେ ହୋମ୍ ଡେଲିଭରି ବଢ଼ି ଚାଲିଛି। ମୋବାଇଲ ବଟନ୍ ଦବାଇବା ଖାଇବା ଠାରୁ ଆରମ୍ଭ କରି ଗ୍ରୋସରୀ ସାମଗ୍ରୀ ପର୍ଯ୍ୟନ୍ତ ଅନେକ ଜିନିଷ ଏବେ ଅତି ସହଜରେ ଆସି ଘର ଦୁଆରେ ପହଞ୍ଚି ଯାଉଛି। ଏଭଳି ସମୟରେ ଗିଗ୍ ୱାର୍କର୍ସ ପାଇଁ ଆସିଛି ଖୁସି ଖବର। ରିପୋର୍ଟ ଅନୁଯାୟୀ, ଅଗ୍ରଣୀ ବୃତ୍ତିଗତ ନେଟୱାର୍କସ୍ ପ୍ଲାଟଫର୍ମ ସ୍ୱିଗି ଏବଂ ଆପନା ମଧ୍ୟରେ ଗୁରୁବାର ଦିନ ଏକ ଚୁକ୍ତି କରିଛନ୍ତି। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ମାଓବାଦୀ ବିସ୍ଫୋରଣ ଭିଡ଼ିଓ। ଆହତ ହୋଇ ବି ନିଜ କର୍ତ୍ତବ୍ୟ ହେଲେ କରି ନଥିଲେ ଯବାନ। ଛତିଶଗଡ଼ର ଦାନ୍ତେୱାଡ଼ାର ଗତ ବୁଧବାର ମାଓବାଦୀ ଆକ୍ରମଣରେ 10 ଜଣ ଯବାନଙ୍କ ସମେତ 11 ଜଣଙ୍କ ମୃତ୍ୟୁ ହୋଇଥିଲା। ମାଓବାଦୀ ଆକ୍ରମଣର ଏକ ଏକ୍ସକ୍ଲୁସିଭ୍ ଭିଡ଼ିଓ ସାମ୍ନାକୁ ଆସିଛି। ଭିଡ଼ିଓଟି ଏହି ଆକ୍ରମଣର କିଛି ସମୟ ପୂର୍ବରୁ ବୋଲି କୁହାଯାଇଛି। ଏହି ଭିଡ଼ିଓରେ ଜଣେ ଯବାନ ଆହତ ହୋଇ ଘୁଷୁଡ଼ି ଘୁଷୁଡ଼ି ଯାଉଥିବା ଦେଖିବାକୁ ମିଳିଛି। ଏହାପରେ ସେ ବିସ୍ଫୋରଣ କରିଥିବା ମାଓବାଦୀଙ୍କ ଉପରକୁ ଗୁଳିମାଡ଼ କରୁଥିବାର ନଜର ଆସିଛି। ଏହି ଭିଡ଼ିଓକୁ ବିସ୍ଫୋରଣ ସ୍ଥଳରେ ଥିବା ଅନ୍ୟ ଜଣ ଯବାନ ନିଜ ଫୋନରେ ରେକର୍ଡ କରିଥିବା ଜଣାପଡ଼ିଛି, ଯିଏକି ବିସ୍ଫୋରଣ ପରେ ଅନ୍ୟ ଏକ ଗାଡ଼ି ପଛରେ ଲୁଚି ମାଓବାଦୀଙ୍କ ମୁକାବିଲା କରୁଥିଲେ। ଏହି ଭିଡ଼ିଓରେ ମାଓବାଦୀ ଓ ଯବାନଙ୍କ ଗୁଳି ଶବ୍ଦ ଓ କେହି ଜଣେ ମାଓବାଦୀ କହୁଛନ୍ତି, "ଉଡ଼ିଗଲା, ପୁରା ଉଡ଼ିଗଲା" ଶୁଣିବାକୁ ମିଳୁଛି। ଏହାର ଅର୍ଥ ଯବାନ ଗାଡ଼ି ସମ୍ପୂର୍ଣ୍ଣ ଭାବେ ବିସ୍ଫୋରଣ ହୋଇଗଲା। ପରବର୍ତ୍ତୀ ଖବର, ଦାନ୍ତେୱାଡ଼ା ବିସ୍ଫୋରଣ ଘଟଣା। ଓଡ଼ିଶାରେ ସୀମାନ୍ତରରେ ଯାଞ୍ଚ କଡ଼ାକଡ଼ି, ରାଇଘରରେ ମୁକୁଳା ପଡ଼ିଛି 14 ଚୋରା ବାଟ। ଛତିଶଗଡ଼ର ଦାନ୍ତେୱାଡ଼ାର ମାଓବାଦୀଙ୍କ ଲ୍ୟାଣ୍ଡ ମାଇନ୍ସ ବିସ୍ଫୋରଣ ଘଟଣାରେ 10 ଯବାନ ଓ ଜଣେ ଡ୍ରାଇଭର ଶହୀଦ ହୋଇଥିବା ବେଳେ ଓଡ଼ିଶା ସୀମାନ୍ତର ଲାଗିଥିବା ପାଞ୍ଚଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ଓଡ଼ିଶା ପୋଲିସ ସୀମାନ୍ତର ଜିଲ୍ଲାଗୁଡ଼ିକ ଛତିଶଗଡ଼କୁ ସଂଯୋଗ କରିଥିବା ରାସ୍ତାଗୁଡ଼ିକ ଯାଞ୍ଚ କଡ଼କଡ଼ କରୁଛି। କିନ୍ତୁ ନବରଙ୍ଗପୁର ଜିଲ୍ଲା ରାୟଗଡ଼କୁ ଯୋଡ଼ୁଥିବା 14ଟି ରାସ୍ତା ମୁକୁଲା ହୋଇପଡ଼ିଛି। ଓଡ଼ିଶା ସୀମାନ୍ତରେ ରହିଥିବା ଉଦନ୍ତୀ ଏବଂ ସୀତା ନଦୀ ବ୍ୟାଘ୍ର ଅରଣ୍ୟରେ ବୁଧବାର ମାଓବାଦୀ ଓ ଏସ୍ଓଜି ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ମଧ୍ୟରେ ହୋଇଥିଲା। ଫଳରେ ମାଓବାଦୀ ଗତିବିଧି ଉପରେ ନଜର ରଖିବା ସହିତ ଛତିଶଗଡ଼ ସୀମାନ୍ତର ସମସ୍ତ ରାସ୍ତା ସିଲ୍ କରିବା ସହିତ ଉଭୟ ରାଜ୍ୟକୁ ଯାତାୟାତ କରିଥିବା ଲୋକ ଉପରେ ନଜର ରଖିବାରୁ ପୋଲିସ କଡ଼ା ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, ନକ୍ସଲ ଶିବିରରୁ ଆପତ୍ତିଜନକ ଜିନିଷ ମିଳିଛି। ମହିଳାଙ୍କୁ ଯୌନ ନିର୍ଯାତନା ଦିଆଯାଉଥିବା ସନ୍ଦେହ ହେଉଛି। ନକ୍ସଲମାନେ ମହିଳାମାନଙ୍କୁ ଯୌନ ନିର୍ଯାତନା ଦେଉଥିବା ସନ୍ଦେହ ହେଉଛି। ନୂଆପଡ଼ା ମେନପୁର ଡିଭିଜନରେ ନକ୍ସଲ ଶିବିରରୁ ବହୁ ଆପତ୍ତିଜନକ ଜିନିଷ ମିଳିବା ପରେ ଏଭଳି ସନ୍ଦେହ କରାଯାଉଛି। ବୁଧବାର ଦିନ ନକ୍ସଲ ଶିବିର ଧ୍ୱଂସ କରାଯିବା ପରେ ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀ ଗୁରୁବାର ଏହି କହିଛନ୍ତି। ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟକୁ ନେଇ ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଗତକାଲି ଜବତ ହୋଇଥିବା ଜିନିଷରୁ ମହିଳା ମାଓବାଦୀଙ୍କୁ ଯୌନ ନିର୍ଯାତନା ଦିଆଯାଉଛି ସନ୍ଦେହ ହେଉଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ସୂଚନା, ଚୀନ ପାକିସ୍ତାନ ମୁକାବିଲା ପାଇଁ ଭାରତ ଗଢ଼ିଲା ସାଇବର ସେନା। ଚୀନ ଓ ପାକିସ୍ତାନ ପଟୁ କେବଳ ପାରମ୍ପରିକ ଯୁଦ୍ଧ କ୍ଷେତ୍ରରେ ନୁହେଁ, ସାଇବର କ୍ଷେତ୍ରରେ ବି ବିପଦ ଆଶଙ୍କା ବଢ଼ିଯାଇଛି। ବିଶେଷ କରି ଏ କ୍ଷେତ୍ରରେ ଚୀନ ପଟୁ ସର୍ବାଧିକ ବିପଦ ଆଶଙ୍କା ରହିଛି। ଯୁଦ୍ଧ ସମୟରେ ଚୀନର ହ୍ୟାକର୍ସ ମାନେ ଭାରତର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଓ ନେଟୱାର୍କ ଗୁଡ଼ିକୁ ଟାର୍ଗେଟ କରିବା ବିପଦ ରଖିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ସେନା ଏକ ସାଇବର ସେନା ଗଠନ କରିଛି। ଏହାର ନାଁ ରଖାଯାଇଛି Command Cyber Operations and Support Force। ଗତ ସପ୍ତାହ ଅନୁଷ୍ଠିତ ଆର୍ମି କମାଣ୍ଡୋ ସମ୍ମିଳନୀରେ ଏହି ୱିଙ୍ଗସ୍ କାର୍ଯ୍ୟକ୍ରମ ହେବା ସମ୍ପର୍କରେ ଘୋଷଣା କରାଯାଇଥିଲା। ସେନାଧ୍ୟକ୍ଷ ମନୋଜ ପାଣ୍ଡେ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଜିତି ପାରିବେ କି 10 ସେକେଣ୍ଡରେ ଚ୍ୟାଲେଞ୍ଜ? କହିଲେ ଫଟୋରେ କେଉଁଠି ବସିଛି ଚଢ଼େଇ? ସୋସିଆଲ ମିଡ଼ିଆରେ ଆପଣ ବିଭିନ୍ନ ଧରଣର ଅପ୍ଟିକାଲ୍ସ ଇଲ୍ୟୁଜନ୍ସ ଦେଖିବାକୁ। ଏପରି ଫଟୋ ଦେଖିଲେ ଅନେକ ଲୋକ ଦ୍ୱନ୍ଦ୍ୱରେ ପଡ଼ିଯାନ୍ତି। କେହି କେହି ଖୋଜି ଖୋଜି ଉତ୍ତର ପାଆନ୍ତିନି ତ ପୁଣି କେହି ଟ୍ୱିଟ୍ କରି ପାଇଯାନ୍ତି। ଅପ୍ଟିକାଲ୍ସ ଇଲ୍ୟୁଜନ୍ସ ଉତ୍ତର ଖୋଜିବା ଏକ କଠିନ କାର୍ଯ୍ୟ ନୁହେଁ, ମାତ୍ର ଟିକେ ସାଧାରଣ ଜ୍ଞାନର ଆବଶ୍ୟକତା ରହିଛି। ଆପଣ ବି ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କ ମସ୍ତିଷ୍କ କେତେ ତୀକ୍ଷ୍ଣ? ତାହେଲେ ଏହି ଫଟୋକୁ ଦେଖି ପରୀକ୍ଷା କରିପାରନ୍ତି। ପରବର୍ତ୍ତୀ ଖବର, ବର୍ତ୍ତମାନ ସୂଚନା ମିଳିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି 17 ଜିଲ୍ଲାରେ ହେବ କାଳବୈଶାଖୀ। ପଶ୍ଚିମ ବିଦର୍ଭରୁ ଉତ୍ତର ତାମିଲନାଡୁରୁ ପର୍ଯ୍ୟନ୍ତ ମରାଠାୱାର୍ଡ ଆଭ୍ୟନ୍ତର କର୍ଣ୍ଣାଟକ ଉପରେ ସମୁଦ୍ର ପତ୍ତନ ଠାରୁ 1.5 କିଲୋମିଟର ଉଚ୍ଚତାର ଏକ ଟ୍ରଫ୍ ଲାଇନ୍ସ ବ୍ୟାପିବା ସହ ଲଘୁଚାପ ପବନ ପ୍ରଭାବିତ ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗତ 3 ଦିନ ଧରି କାଳବୈଶାଖୀ ବର୍ଷା ଜାରି ରହିଥିବା ବେଳେ କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପଡ଼ିଛି ଏବଂ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଏହିପରି ପାଗ ଆସନ୍ତା ମଇ 2 ତାରିଖ ଯାଏ ଲାଗି ରହିବା ସହ କାଳବୈଶାଖୀ ଜନିତ ବର୍ଷା ଓ କୁଆପଥର ବର୍ଷା ଜାରି ରହିବ। ଫଳରେ ରାଜ୍ୟର ଦିନର ତାପମାତ୍ରା ହ୍ରାସ ଘଟିବା ସହ ଥଣ୍ଡା ପାଗ ଅନୁଭୂତ ହେବ। ରାଜ୍ୟବାସୀ ଅସହ୍ୟ ତାତି ଓ ଗୁଲୁଗୁଲିଆ ରକ୍ଷା ପାଇବେ। ପରବର୍ତ୍ତୀ ଖବର, ମୃତ୍ୟୁକୁ ଅତି ନିକଟରୁ ଦେଖୁଥିବା ଅନୁଭୂତି ବଖାଣିଲେ ସୁଦାନରୁ ଫେରୁଥିବା ଭାରତୀୟ। ଯେମିତି ଲାଗୁଛି ଆମେ ମୃତ୍ୟୁ ଶଯ୍ୟାରେ ଶୋଇଥିଲୁ। ଏହି କଥାକୁ କହିଛନ୍ତି ହରିୟାଣାର ସୁଖବିନ୍ଦର ସିଂହ, ଯିଏକି ସୁଦାନରେ ଫେରିଥିଲେ ଆଉ ସେଠାରେ ବାହାରି ସାଉଦି ଆରବ ରାସ୍ତା ଦେଇ ଦିଲ୍ଲୀରେ ପହଞ୍ଚିଥିଲେ। 40 ବର୍ଷର ସୁଖବିନ୍ଦର ପେଶାରେ ଜଣେ ଇଞ୍ଜିନିୟର ରହିଛନ୍ତି। ସେ ସେହି 360 ଜଣ ଭାରତୀୟଙ୍କ ମଧ୍ୟରୁ ଜଣେ, ଯିଏକି ଅପରେସନର କାବେରୀ ଜରିଆରେ ପ୍ରଥମ ବ୍ୟାଚରେ ବାହାରକୁ ଆସିଛନ୍ତି। ପରବର୍ତ୍ତୀ ଖବର, ଲଞ୍ଚ କରିବା ବାହାନାରେ ପିଲାଙ୍କ ପରୀକ୍ଷା ନେଉଛନ୍ତି ବର୍ନାଡ, ଜଣେ ହିଁ ବନିବେ ସାମ୍ରାଜ୍ୟର ଉତ୍ତରାଧିକାରୀ। ବିଶ୍ୱର ଅନ୍ୟତମ ଧନୀ ତଥା ଲୁଇ ଭୁଟନ୍ସ ଭଳି ବ୍ରାଣ୍ଡସ୍ ମାଲିକ ବର୍ନାଡ ଆର୍ନଲ୍ଟଙ୍କୁ ତ ଆପଣ ଜାଣିଥିବେ ନିଶ୍ଚୟ। ଏବେ ସେ ତାଙ୍କ ବ୍ୟବସାୟ ସାମ୍ରାଜ୍ୟ ପାଇଁ ଉତ୍ତରାଧିକାରୀ ଖୋଜିବା ଅଭିଯାନ ଆରମ୍ଭ କରିଛନ୍ତି। ଏହି ଧନୀ ବ୍ୟକ୍ତି ଜଣକ ଅବସର ନେବା ପୂର୍ବରୁ ନିଜର 17 ଲକ୍ଷ କୋଟି ଟଙ୍କାର ମାଲିକାନା ନିଜର କେଉଁ ଜଣେ ସନ୍ତାନଙ୍କ ନାମରେ କରିବାକୁ ଚାହୁଁଛନ୍ତି ଓ ସେଥିପାଇଁ ସେ ଅଭିଯାନ ଆରମ୍ଭ କରିଦେଇଛନ୍ତି। ଫ୍ରାନ୍ସ ନାଗରିକ କର୍ନାଡ୍ସ ନିଜ ବ୍ୟବସାୟର ଉତ୍ତରାଧିକାରୀ ଭାବେ ତାଙ୍କର ଚାରି ପୁଅ ଜଣ ଓ ଝିଅ ମଧ୍ୟରୁ ଜଣକୁ ବାଛିବେ। ସେଥିପାଇଁ ସେ ନିଜ ପିଲାମାନଙ୍କ ମାଧ୍ୟମରେ ପ୍ରତିଯୋଗିତା କରି ଚର୍ଚ୍ଚାରେ ପରିସରକୁ ଆସିଛନ୍ତି। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ପ୍ରସଙ୍ଗ, ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ଏମିତି ପ୍ରତିକ୍ରିୟା ରଖିଲେ ବିଜେଡି। ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ରାଜ୍ୟର ସରକାରକୁ ବିଜେପି ଟାର୍ଗେଟ କଲା ପରେ ବିଜେଡି ଏହାର ପ୍ରତିକ୍ରିୟା ଦେଇଛନ୍ତି। ବିନା କାରଣରେ ବିଭିନ୍ନ ସ୍ପର୍ଶକାତର ଘଟଣାର ମନଗଢ଼ା କାହାଣୀ କହି ରାଜନୀତି କରିବା ଓ ଓଡ଼ିଶା ବିଜେପିର ଅଭ୍ୟାସରେ ପରିଣତ ହୋଇଗଲାଣି ବୋଲି ବିଜେଡି କହିଛନ୍ତି। ବୋଧହୁଏ ଆଜିକାଲି ସେମାନଙ୍କ ଘରେ ବସି ଅଧିକ ବଲିଉଡ୍ ଫିଲ୍ମ ଓ ୱେବ୍ ସିରିଜ୍ ଦେଖୁଛନ୍ତି ଏବଂ ଏହାର ପ୍ରଭାବରେ ମନଗଢ଼ା କାହାଣୀ ତିଆରି କରି ପ୍ରତିଦିନ ଗଣମାଧ୍ୟମ ସାମ୍ନାରେ ଗପୁଛନ୍ତି। ରତ୍ନଭଣ୍ଡାରର ପ୍ରସଙ୍ଗରେ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟଙ୍କ ସାମ୍ବାଦିକ ସମ୍ମିଳନୀରେ ପରେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ତାଙ୍କ ଏମିତି କଟାକ୍ଷ କରିଛନ୍ତି। ପରବର୍ତ୍ତୀ ଖବର, ଏକ୍ସପ୍ରେସ୍ ଟ୍ରେନ୍ରେ ନିଆଁ ଲାଗି ତିନି ଜଣ ଶିଶୁ ସମେତ ସାତ ଜଣ ମୃତ୍ୟୁ। ପାକିସ୍ତାନର ସିନ୍ଧ ଅଞ୍ଚଳରେ ଏକ ଯାତ୍ରୀବାହୀ ଏକ୍ସପ୍ରେସ୍ ଟ୍ରେନ୍ର ବଗିରେ ନିଆଁ ଲାଗିଯାଇଥିବା ଘଟଣା ସମ୍ପର୍କରେ ଗୁରୁବାର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଏହି ଅଗ୍ନିକାଣ୍ଡରେ ତିନି ଜଣ ଶିଶୁ, ଜଣେ ମହିଳାଙ୍କ ସମେତ ସାତ ଜଣ ମୃତ୍ୟୁ ହୋଇଥିବାର ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି 91 ଏଫ୍ ଏମ୍ ଟ୍ରାନ୍ସମିଟର୍ସ ଲଞ୍ଚ କରିବେ ପ୍ରଧାନମନ୍ତ୍ରୀ। ବର୍ଡର ଏରିଆରେ ମଜବୁତ ହେବ ରେଡ଼ିଓ ସଞ୍ଚାର। ଦେଶରେ ରେଡ଼ିଓ ସଞ୍ଚାରକୁ ଆହୁରି ମଜବୁତ କରିବାକୁ 100 ୱାଟର୍ସ 91 ଏଫ୍ଏମ୍ ଟ୍ରାନ୍ସମିଟର୍ସ ଭର୍ଚୁଆଲ୍ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ଏହି ଉଦ୍ଘାଟନ କାର୍ଯ୍ୟ କରିବା ରହିଥିବା ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ପିଏମ୍ଓ କହିଛନ୍ତି, ଦେଶର ଏଫ୍ଏମ୍ ସଂଯୋଗକୁ ବଢ଼ାଇବାକୁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ ଦେଶରେ 18 ରାଜ୍ୟ ଓ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ 84 ଜିଲ୍ଲାରେ 100 ୱାଟର୍ସ 91ଟି ନୂଆ ଏଫ୍ଏମ୍ ଟ୍ରାନ୍ସମିଟର୍ସ ଲଗାଯିବ। ବିଶେଷ କରି ବର୍ଡର୍ସ ଏରିଆରେ କନେକ୍ଟିଭିଟି ବଢ଼ାଇବା ହେଉଛି ଏହାର ମୂଳ ଉଦ୍ଦେଶ୍ୟ ବୋଲି ପିଏମ୍ କହିଛନ୍ତି। ପରବର୍ତ୍ତୀ ଖବର, ମହିଳା କ୍ରିକେଟରଙ୍କ ପ୍ରତି ବିସିସିଆଇରେ ଅଣଦେଖା, ଖେଳାଳିକୁ ମିଳିଲା ଏସବୁ ଗ୍ରେଡ୍। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଦ୍ୱାରା ମହିଳା କ୍ରିକେଟରର ନୂତନ ଚୁକ୍ତିନାମା ତାଲିକା ପ୍ରକାଶ କରିଛି। ନୂତନ ଚୁକ୍ତି ତାଲିକାରେ ମୋଟ 17 ଖେଳାଳିଙ୍କୁ ସିବି ବିସି ସ୍ଥାନରେ ଦିଆଯାଇଛି। ତେବେ ଅଧିନାୟକ ହରମନ ପ୍ରୀତିଙ୍କ ବ୍ୟତୀତ ବିସିସିଆଇ କେବଳ ଦୁଇ ଖେଳାଳିଙ୍କୁ ଗ୍ରେଡ୍ ଏ ରହିଛି। ହରମନ ପ୍ରୀତିଙ୍କ ବ୍ୟତୀତ ସ୍ମୃତି ମନ୍ଧାନା ଏବଂ ଦୀପ୍ତି ଶର୍ମା ଗ୍ରେଡ୍ ଏଠାରେ ସ୍ଥାନ ପାଇଛି। ବିସିସିଆଇ ମହିଳା କ୍ରିକେଟ ଖେଳାଳିଙ୍କ ଚୁକ୍ତିନାମା ତାଲିକାକୁ ତିନୋଟି ଭାଗରେ ବିଭକ୍ତ କରିଛି। ତିନି ଖେଳାଳିଙ୍କୁ ଗ୍ରେଡ୍ ଏବଂ ଏ ଗ୍ରେଡ୍ ବର୍ଗରେ ରଖାଯାଇଛି। ଗ୍ରେଡ୍ ଏଠାରେ ସ୍ଥାନରେ ପାଇଥିବା ତିନି ଜଣ ଖେଳାଳିଙ୍କୁ ବିସିସିଆଇରୁ ବାର୍ଷିକ 50 ଲକ୍ଷ ଟଙ୍କା ମିଳିବ। ଏଥିରେ ସହିତ ବି ଗ୍ରେଡ୍ରେ ପାଞ୍ଚ ଜଣ ଖେଳାଳି ସ୍ଥାନ ପାଇଛନ୍ତି।